ଦେଖନ୍ତୁ এই মহান ব্যক্তি ଆଜି ଆମ ଡିପାର୍ଟମେଣ୍ଟରେ ଚାଲିଥିଲା ସଜାସଜି କାହିଁକିନା ଆଜି ଥିଲା ପ୍ରୀତିର ବିଲେଟେଡ୍ ବାର୍ଥଡେ। ଆମେ ନ୍ୟୁ ଇୟର୍ ଲାଗି ତା ବାର୍ଥଡେ ସେଲିବ୍ରେସନ୍ କରିପାରିନଥିଲୁ ତ ଆମେ ଆମ ଡିପାର୍ଟମେଣ୍ଟଟାକୁ ଏମିତି ହିଁ ସଜେଇଥିଲୁ। ତ ଦେଖନ୍ତୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଏଠି ଆମର ପ୍ରୀତିକୁ ସମ୍ବିତ ବନ୍ଦେଇ ଦେଉଛନ୍ତି ଯେହେତୁ ତାଙ୍କର ଜନ୍ମଦିନ ଥିଲା। ତ ତାପରେ ତାଙ୍କର କେକ୍ କଟିଂ ଷ୍ଟାର୍ଟ ହେବ। ତ ଦେଖନ୍ତୁ କେମିତି ଆମେ ତାର ଜନ୍ମଦିନକୁ ସେଲିବ୍ରେଟ୍ କରୁଛୁ। ତ ଏଠି ସୁଇଟି ତାଙ୍କ ପାଇଁ ଗୋଟେ ବ୍ରେସଲେଟ୍ ଆଣିଥିଲେ ଯେଉଁଟାକି ମୁଣିରେ ଭର୍ତ୍ତି କରିକି ତାଙ୍କୁ এই মহান ব্যক্তি ଜଣଙ୍କୁ এই ଦୁଇ ଜଣଙ୍କର ଚେଙ୍ଗର ଆସେ କି ବେଙ୍ଗର ଆସେ, କିନ୍ତୁ ଆଜି ଜନ୍ମଦିନରେ ଦେଖନ୍ତୁ କେମିତି କେକ୍ କାଟି ହେଉଛନ୍ତି। ଆପଣ ତ ପୂର୍ବ ଭିଡ଼ିଓ ଦେଖିଥିଲେ ହସ୍ପିଟାଲ ସାରା ଆମର କେକ୍ କଟାକଟି ସରିଯାଇଥିଲା, କିନ୍ତୁ ଆମ ଡିପାର୍ଟମେଣ୍ଟରେ କଟା ହେଇନଥିଲା। ତ ମ୍ୟାଡ଼ାମ୍ ଏଇ ସେଲିବ୍ରେସନ୍ ଟାଇମ୍ରେ ଆମ ଡିପାର୍ଟମେଣ୍ଟର ନ୍ୟୁ ଇୟର୍ ସେଲିବ୍ରେସନ୍ର କେକ୍ କାଟିବା ପାଇଁ ବି କହିଥିଲେ। ସେଥିପାଇଁ ଆମ ନୂଆ ପିଲାମାନଙ୍କ ସାଙ୍ଗରେ ଆମେମାନେ ମିଶି ନ୍ୟୁ ଇୟର୍ର ସେଲିବ୍ରେସନ୍ କରି କେକ୍ କାଟିଥିଲୁ।